ଆଜି ଆମ ନବରାତ୍ରିର ଖାଲି ଦୁର୍ଗାଷ୍ଟମୀ ନଥିଲା, ଆଜି ମଣ୍ଡେ ବି ଥିଲା। ଆଉ ମଣ୍ଡେ ମାନେ ଅଫିସ, ବହୁତ ସାରା ପ୍ରେସର ଥାଏ ମୁଣ୍ଡ ଉପରେ ଯେ ଯାଇକି 2 ଦିନ ପରେ ପୁଣି ଅଫିସ ଜଏନ କରିବାକୁ ପଡେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମସ୍ତ ଥିବେ। ଫାଷ୍ଟରୁ ହିଁ ଆପଣମାନଙ୍କୁ ସରି କହିଦଉଛି, ମୋ ଭଏସ ବିଲକୁଲ ଖରାପ ହେଇଯାଇଛି। ବଟ୍ ଶୋ ତ ମଷ୍ଟ ଗୋ ଅନ୍ ନା, ସେଥିପାଇଁ ସବୁ କାମ ଆଜ ୟୁଜୁଆଲ ଚାଲିଛି। ଆଜି ସବୁ ଦୁର୍ଗା ମାଙ୍କର, ମୃଣ୍ମୟୀ ଦେବୀଙ୍କର ପୂଜା ପ୍ରତିଷ୍ଠା ବୋଧେ ହେଇଗଲା, ସେଥିପାଇଁ ମଙ୍ଗଳବାଗ ଦୁର୍ଗା ମଣ୍ଡପରେ ଆଜି ପ୍ରବଳ ଭିଡ ଥାଏ। ବଟ୍ ଆମକୁ ତ ଜଲ୍ଦି ଅଛି ପୀଠରେ ଯାଇକି ପହଞ୍ଚିବାର, ସୋ ଆମେ ମାନେ ଜଲ୍ଦି ଯାଇକି ମାଙ୍କ ପାଖରେ ପହଞ୍ଚି ଗଲୁ ଆଉ ମାଙ୍କର ଠିକ ସମୟରେ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇ। ଆଜି ଆମେ ମାନେ ଆସିବା ପୂର୍ବରୁ ମୋ ଦିଅର ମୋ ଶାଶୁଙ୍କୁ ନେଇକି ପଳେଇ ଆସିଥିଲେ ଅଲରେଡି ଆଉ ସେମାନେ ବି ଏଇଠି ଥିଲେ। ସେମାନେ ସେତେବେଳକୁ ପୂଜା ବି ସାରି ଦେଇଥିଲେ। ଆମେ ମାନେ ଖାଲି ସାଙ୍ଗରେ ପୁଷ୍ପାଞ୍ଜଳି ଦେଲୁ। ଆଜି ମା ଜଗଦାତ୍ରୀ ରୂପରେ ସମସ୍ତଙ୍କୁ ଦର୍ଶନ ଦଉଥିଲେ। ଭିଡ ଏତେ ଯେ ମାଙ୍କ ପାଖରେ ଟିକେ ଅଧିକ ସମୟ ରହିବାକୁ ଚାହିଁଲେ ବି ରହିହବନି, କାହିଁକି ନା ଅନ୍ୟମାନେ ତ ପୁଣି ଦର୍ଶନ କରିବେ। ସେଥିପାଇଁ ଆମେମାନେ ସବୁ ଜଲ୍ଦି ଜଲ୍ଦି ମାଙ୍କର ପୂଜା ଅର୍ଚ୍ଚନା ସାରି ରିଟର୍ନ କରି ଆସିଲୁ ଅଫିସ, କାହିଁକିନା ସେମିତିରେ ବି ତ ଅଫିସ ଆମର ଲେଟ୍ ହେଇଯାଉଥିଲା। ଏ 52 ବଜାର 53 ଗଳି ବାଲା କଟକରେ ରୋଡ କ୍ରସ୍ କରିବାଟା ଏତେ କଷ୍ଟ, ଆଉ କଣ କହିବା, ସେ ପୁଣି ଦୁର୍ଗା ପୂଜା ସମୟରେ। ଆଉ ଅଧିକ ସମୟ ଲେଟ୍ ନ କରି ମୁଁ ଚାଲିଲି ମୋ ଅଫିସକୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।